ମିଳିବ ଆଶ୍ୱସ୍ତି। ଦେଶରେ ନିୟନ୍ତ୍ରଣକୁ ଆସୁଛି ଦରଦାମ। ଦଶ ମାସର ବ୍ୟବଧାନ ପରେ ଖୁଚୁରା ମୁଦ୍ରାସ୍ଫୀତି 6% ତଳେ। 2022 ମସିହାରେ ପ୍ରଥମ ଥର ପାଇଁ ଖୁଚୁରା ମୁଦ୍ରାସ୍ଫୀତି 6% ତଳକୁ ଖସିଛି। ନଭେମ୍ବର ମାସରେ ଏହା 5.88% ଖସି ଆସିଛି, ଯେତେବେଳେ କି ଅକ୍ଟୋବର ମାସରେ ଏହା 6.77% ରହିଥିଲା। ଖୁଚୁରା ମୁଦ୍ରାସ୍ଫୀତି କମିବା ଫଳରେ ଖାଦ୍ୟ ସାମଗ୍ରୀ ଦରଦାମରେ ହ୍ରାସ ପାଇବ। ଅକ୍ଟୋବରରେ ଖାଦ୍ୟ ମୁଦ୍ରାସ୍ଫୀତି 7.01% ରହିଥିଲା, ନଭେମ୍ବରରେ ଏହା କମି 4.67% ପହଞ୍ଚିଛି। ଏହାଫଳରେ ପନିପରିବାରେ 8.1% ଏବଂ ଖାଇବା ତେଲରେ 0.6% ଦର ହ୍ରାସ ହୋଇଛି। ସେହିପରି ଖାଦ୍ୟଶସ୍ୟ ଏବଂ ଦୁଗ୍ଧଜାତ ସାମଗ୍ରୀର ଦର ବୃଦ୍ଧିରେ ଲାଗିଛି ବ୍ରେକ୍। ବର୍ତ୍ତମାନ ଉତ୍ପାଦନ ଋତୁ, ବର୍ତ୍ତମାନ ପନିପରିବା ଦର କମିଛି, ତାଦ୍ୱାରା ହେଉଛି ଅନ୍ୟାନ୍ୟ ଜିନିଷ ଦର କମିଛି। ଏହାଦ୍ୱାରା ଲୋକମାନଙ୍କର ମନ ଟିକେ ଆଶା ହେଉଛି ଯେ ଦରଦାମ କମିଯିବ ବୋଲିକି। ମୁଦ୍ରାସ୍ଫୀତି ଦର କମିବା ସହିତ ଆପଣଙ୍କର ଖାଦ୍ୟଶସ୍ୟର ଯେଉଁ ମୁଦ୍ରାସ୍ଫୀତି ଦର ଯେଉଁଥିପାଇଁ ରହିଥିଲା ସିଏ ବହୁତ କମିଛି। ବର୍ତ୍ତମାନ ଆପଣଙ୍କ ପଲ୍ସେସ୍ ଦେଖନ୍ତୁ, ଆପଣଙ୍କର ଚାଉଳ କୁହନ୍ତୁ, ଆପଣଙ୍କର ଖାଇବା ତେଲ କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଇଏ ସମସ୍ତ ଦର ବର୍ତ୍ତମାନ ଗୋଟେ ଉପଯୁକ୍ତ ଦରରେ ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର କଠୋର ପଦକ୍ଷେପ ଏବଂ ଅଶୋଧିତ ତୈଳ ଦର ହ୍ରାସ ଯୋଗୁଁ ଦରଦାମ ହ୍ରାସ ପାଇଛି। ଯଦି ଦରଦାମର ବୃଦ୍ଧିରେ ଏହିଭଳି ହ୍ରାସ ଜାରି ରହେ ତେବେ ଆଗକୁ ସୁଧହାର ବୃଦ୍ଧିରେ ଲାଗିପାରେ ବ୍ରେକ୍। ଏହାସହ ରେପୋ ରେଟ୍ ବୃଦ୍ଧିରେ ମଧ୍ୟ ହ୍ରାସ ହୋଇପାରେ। 6 ତଳୁ ଖସିଲା ମାନେ ଆମେ ଗୋଟେ କମ୍ଫର୍ଟେବୁଲ ସିଚୁଏସନ୍ରେ ଆମେ ଅଛୁ, ତେଣୁ ଆମର ଏତେ ଆଉ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏଇଟା ବୋଧହୁଏ RBIର ଯେଉଁ ମନିଟାରୀ ପଲିସି କମିଟି ଯେଉଁ ଡିସାଇଡ଼ କରିକି ରେପୋ ରେଟ୍କୁ ବଢ଼େଇ ଚାଲିଲା, ତେଣୁ ସେଇଟା କିଛି ପରିମାଣରେ କାମ କଲା। ତେଣୁ ଏଇଟା କଞ୍ଜ୍ୟୁମରମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ପରିବାପତ୍ର ଦରଦାମ କମ୍ ଅଛି, ଗ୍ଲୋବାଲ୍ ଫ୍ୟାକ୍ଟର ପାଇଁ ଆମର ସବୁବେଳେ ଖାଇବା ତେଲଟା ସବୁବେଳେ ଇନ୍ଫ୍ଲୁଏନ୍ସ ହେଉଛି ପ୍ରାଇସ୍ଟା, ଯେହେତୁ ଗ୍ଲୋବାଲ୍ ଫ୍ୟାକ୍ଟର ଅନୁସାରେ ଏବେ ପ୍ରାଇସ୍ ଟିକେ କମିଯାଇଛି, ତେଣୁକରି ତେଲର ଦାମ୍ ବି ଟିକେ କମିଛି। ସବୁଠୁ ବଡ଼ କଥା ହେଲା ଖୁଚୁରା ମୁଦ୍ରାସ୍ଫୀତି RBIର ଟୋଲରେସ୍ ବ୍ୟାଣ୍ଡର ଉପର ଲେବଲ 6% ତଳକୁ ଖସି ଆସିଛି। RBI ଟୋଲରେସ୍ ବ୍ୟାଣ୍ଡ 2-6% ମଧ୍ୟରେ ସ୍ଥିର କରିଥାଏ, କିନ୍ତୁ ସବୁବେଳେ ମୁଦ୍ରାସ୍ଫୀତି ଯୋଗୁଁ ଏହା ଟୋଲରେସ୍ ଉପରେ ରହୁଥିଲା। ଏହି ବର୍ଷ ଏପ୍ରିଲରେ ଖୁଚୁରା ମୁଦ୍ରାସ୍ଫୀତି 7.79% ରହିଥିଲା। ଏହାପରେ ପଞ୍ଚମ ଥର ପାଇଁ ମନିଟରିଂ ପଲିସି ବୈଠକ ପରେ RBI ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବାକୁ ରେପୋ ରେଟ୍ ବଢ଼ାଇଥିଲା। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।